ଆପଣମାନେ ଜାଣିଥିବେ ଯେ କଇଁଚ ଜେନେରାଲି 100ରୁ 150 ବର୍ଷ ବଞ୍ଚିଥାଏ। ମୁଁ ଆଜି ଏହି ଭିଡ଼ିଓରେ ଆପଣଙ୍କୁ ଦୁନିଆର ସବୁଠାରୁ ବୃଦ୍ଧ କଇଁଚ ଏବଂ ସେ କେଉଁଠି, ତା ବୟସ କେତେ, ଏ ବିଷୟରେ କହିବି। ଦୁନିଆର ଏହି ବୃଦ୍ଧ କଇଁଚର ନାଁ ହେଉଛି ଜୋନାଥନ୍, ଯାହାର ବୟସ 190 ବର୍ଷ। ଏହି କଇଁଚର ନାଁ ଏବେ ଗିନିସ୍ ୱାର୍ଲଡ ରେକର୍ଡରେ ଅଛି। ଏହି କଇଁଚଟି 1832ରେ ଜନ୍ମ ହୋଇଥିଲା। 1882ରେ ଏ କଇଁଚକୁ ସେସାଇଲୁ ସାଉଥ ଆଟଲାଣ୍ଟିକ୍ ଆଇଲ୍ୟାଣ୍ଡର ସେଣ୍ଟ ହେଲେନା ଏହି ଜାଗାଟିକୁ ଅଣାଯାଇଥିଲା। ଏହାପରେ 1930ରେ ସେଣ୍ଟ ହେଲେନାର ଗଭର୍ଣ୍ଣର ସ୍ପେନ୍ସର ଡେରିସ୍ ଏହି କଇଁଚର ନାଁ ଜୋନାଥନ୍ ରଖିଥିଲେ। ଏହି କଇଁଚର ବୟସ ଏତେ ଅଧିକ ଯେ ଆପଣ ଜାଣିପାରୁଥିବେ ଯେ ଏହି କଇଁଚ ଜନ୍ମ ହେଲା ପରେ ଏରୋପ୍ଲେନ୍ ବାହାରିଥିଲା, ଟିଭି ବାହାରିଥିଲା, ଏମିତିକି ଗାଡ଼ି ମଟରର ସୁବିଧା ମଧ୍ୟ ହୋଇଥିଲା। ଆପଣ ପୂର୍ବରୁ ଦୁନିଆରେ ଥିବା ଏମିତି କଇଁଚ ବିଷୟରେ ଆପଣ ଜାଣିଥିଲେ? ଯଦି ଜାଣିଥିଲେ, ତାହେଲେ ତଳେ କମେଣ୍ଟ କରନ୍ତୁ। ଏମିତି ଓଡ଼ିଆର ଫ୍ୟାକ୍ଟସ ଜାଣିବା ପାଇଁ ଏହି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ।